एससीबी मेडिकल और शिशु भवन में व्यापक क्षयति घटाई फोनी विशेषकर एससीबी मेडिकल हृदरोग विभाग कांथ और झरका क्षतिग्रस्त होती वर्तमान रोगी सेवा ठीक ठाक चली बेले विभिन्न विभाग पक्ष मरामती कार्य करतृपक्ष सूचना देखते फोनी बात्यारु बर्ती पारिनी कटक एससीबी मेडिकल और शिशु भवन शिशु भवन में रोगी संपर्क को छाई जगाउथिबा बड़ बड़ गछ सबु भांगी जाइछि उपुड़ी पड़ी विद्युत खुंट पानी पंप हाउस क्षतिग्रस्त होइछि वर्तमान शिशु भवन में विद्युत और पानी स्वाभाविक होइथिबा बेले शिशु चिकित्सा मध्य स्वाभाविक होइछि बोली शिशु भवन कर्तृपक्ष कहिछन्ति गोटे पानी पंप गोटे जो बोरवेल होता गोटे पानी उठाला से गली पड़ा छात्र से डैमेज विशेष के खाली सेटा गली पड़ा से फंक्शनल होनी सर करेंगे पी एच डी वाला आउ आजबेस्टस किसी छोट सिलिंग किसी गली पड़ी कई जगह आजबेस्टस सीट के उड़ी जाइए आउ गछ गुड़ाक मेनली डैमेज होती गछ इलेक्ट्रिक पोल भांगी किसी कि अंडरग्राउंड केबलींग था चली गुड़ा रिपेयर न होते अंडरग्राउंड केबलींग जो चली ସେହିପରି ଏସ୍ସିବି ମେଡିକାଲ ମଧ୍ୟ ପ୍ରଭାବିତ ହୋଇଛି ଫୋନି ମାଡ଼ରେ ବିଶେଷ କ୍ଷତିଗ୍ରସ୍ତ ହୋଇଛି ହୃଦରୋଗ ବିଭାଗ ହୃଦରୋଗ ବିଭାଗର କାନ୍ଥର ସମସ୍ତ କାଚ ଭାଙ୍ଗି ଯାଇଥିବା ବେଳେ କବାଟ ଝରକା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ହେଲେ ଏସ୍ସିବି ମେଡିକାଲ ବାତ୍ୟାରେ ମଧ୍ୟ ଲୋକମାନଙ୍କୁ ସେବା ପ୍ରଦାନ କରିଛି ତେବେ କ୍ଷତିଗ୍ରସ୍ତ ହୋଇଥିବା ଘର ଓ ସାମଗ୍ରୀକୁ ବିଭିନ୍ନ ବିଭାଗ ସହ ସମନ୍ୱୟ ରକ୍ଷା କରି ପୁନଃ କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା ଜାରି ରଖିଥିବା କହିଛନ୍ତି ଏସ୍ସିବି ମେଡିକାଲ ଅଧ୍ୟକ୍ଷ ଆଜ୍ଞା ଆପଣ ଜାଣିଛନ୍ତି ଇଏ ତ ମହାବାତ୍ୟା ଅତି ସିଭିୟର ସାଇକ୍ଲୋନ୍ ଏଥିରେ ହେଇଥିଲା ତେଣୁ କିଛି କ୍ଷତି ହୋଇଛି କ୍ଷତି ମାନେ କିଛି ଅଞ୍ଚଳ ଛାତ ଉଡ଼ିଯାଇଛି କିଛି ଝରକା କବାଟ ଭାଙ୍ଗିଯାଇଛି ସେମିତି କିଛି ବିଶେଷ ଯନ୍ତ୍ରପାତିର କ୍ଷୟକ୍ଷତି ହେଇନି ଯାହା ହେଇଛି ଷ୍ଟ୍ରକ୍ଚର କୋଠା ବାଡ଼ି ଅଛି କିଛି ଜାଗାରେ ମାନେ ସାମାନ୍ୟ କେତେ ଜାଗାରେ ଔଷଧ ଷ୍ଟକ୍ ଫକୁଡ଼ା ଟିକେ ପାଣି ଲାଗିଯାଇଛି ଏମିତି ହେଇଛି କିଛି କ୍ଷତି ହେଇଛି ଲାବୋରେଟୋରୀ କେତେ ଲାବୋରେଟୋରୀ ସର୍ଭିସ୍ ରୋଗୀ ସେବା ଲାବୋରେଟୋରୀ ସର୍ଭିସ୍ ଏସବୁ କୌଣସି ଦିନ ବି ମାନେ ଏଥିରେ ବ୍ୟାଘାତ ହେଇନଥିଲା ସେ ସେମ୍ ଚାଲିଛି ସ୍ୱାଭାବିକ ଚାଲିଛି ଫୋନି ବାତ୍ୟାରେ ମେଡିକାଲ ଓ ଶିଶୁ ଭବନରେ ହୋଇଥିବା କ୍ଷତି ନେଇ ସରକାରଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଅବଗତ କରାଇବା ସହ ବିଭିନ୍ନ ବିଭାଗ ସହ ଆଲୋଚନା କରି କାର୍ଯ୍ୟ କରୁଛନ୍ତି କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ କଟକରୁ କିରଣ କାନୁନଙ୍କ ରିପୋର୍ଟ ନ୍ୟୁଜ୍ 7